ଆମ ଓଡ଼ିଆ ମାନଙ୍କର କ'ଣ ପଖାଳ ଭାତ ପ୍ରିୟ, ପଖାଳ ଭାତ ଶାଗ ଭଜା ଖାଇ ଆମେ ବାହାରି ପଡ଼ିଲୁ। ଏଠି ତ ଦିଲ୍ଲୀରେ 2 ଜଣ ଯାକ ହେଲମେଟ୍ ପିନ୍ଧିବାକୁ ପଡ଼ୁଛି, ନହେଲେ ଟ୍ରାଫିକ୍ ପୋଲିସ ରାସ୍ତାରେ ଜଗି ଥାଉଛି, ନହେଲେ ଆପଣଙ୍କୁ ମାନେ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନ୍ୟୁ ଦିଲ୍ଲୀର 3 ମୂର୍ତ୍ତି ନିକଟରେ ଅବସ୍ଥିତ। ଏଇଟା ଯେଉଁ ମାନେ ମୁଁ ଅଛି ଏଇଟା 3 ମୂର୍ତ୍ତି ପାଖା ତା ସାମ୍ନାରେ ହିଁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଅଛି। ଏଠି ପାର୍କିଂର ବି ବହୁତ ଭଲ ସୁବିଧା ଅଛି। ସଂଗ୍ରହାଳୟ ଭିଜିଟ୍ କରିବାର କଷ୍ଟ ପର୍ ପର୍ସନ୍ ହିସାବରେ ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଏଇଟା ମଣ୍ଡେରେ ପୁରା ଅଫ୍ ରୁହେ, ମାନେ ବନ୍ଦ ରୁହେ, 5ଟା ଯାଏଁ ଖୋଲା ଯାଏ ଏଠି। ଏଇଟା ଦେଖିପାରିବେ ଥିବେ ପୁରା ନକ୍ସାଟା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର। ଆଉ ଭିତରେ ବହୁତ ଏଇଟା ଆରମ୍ଭଟା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ବହୁତ ସୁନ୍ଦର ଅଛି, ଭଲ ଲାଗୁଛି, ମାନେ ଦେଶ ବିଷୟରେ ତ ସବୁ କିଛି ଜିନିଷ ଜାଣିବା କଥା। ଏଠି ଭାରତର ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କ ବିଷୟରେ ଉଲ୍ଲେଖ ଅଛି। ତା ସଙ୍ଗେ ସଙ୍ଗେ ଭାରତର ସମ୍ବିଧାନ ଏବଂ ସ୍ୱାଧୀନତା ସଂଗ୍ରାମକୁ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଏଠି ଓଡ଼ିଆରେ ବି ଲେଖାଯାଇଛି, ଆପଣମାନେ ଚାହିଁଲେ ଓଡ଼ିଆରେ ବି ପଢ଼ିପାରିବେ। ବହୁତ ଭଲ ଜିନିଷ, ବହୁତ ଭଲ ଜାଗା। ଆପଣମାନେ ଯଦି କେବେ ନ୍ୟୁ ଦିଲ୍ଲୀ ବୁଲିବା ପାଇଁ ଆସନ୍ତି ତାହେଲେ ଏଇ ଜାଗାକୁ ନିଶ୍ଚୟ ଭିଜିଟ୍ କରିବେ, କାହିଁକିନା ଏଇଟା ଆମ ଦେଶର ଜାଣିବା ଜିନିଷ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଝିଅ ତ ତା'ର ବହୁତ ମସ୍ତି କରୁଛି ସେ ସେଠି ବୁଲିବାକୁ ଯାଇକି। ଏଇଟା ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ପୁରୁଣା ସ୍ମୃତିକୁ ସାଇତି ରଖିଥିବା ଘର। ଏଇଟା ହେଉଛି ତାଙ୍କ ଘର, ଆଗରୁ ଥିଲା ତାଙ୍କ ଘର, କିନ୍ତୁ ଏବେ ସେଇଟା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ହୋଇଯାଇଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।